ଯେତେବେଳେ କି ଆମେରିକାରେ ଛୋଟ ପିଲାଙ୍କୁ ମୋବାଇଲ ଦେବାର ଅର୍ଥ 800 ସିସିର ବ୍ୟାଗ୍ ଦେବା ସହ ସମାନ ବୋଲି ବାପା ମାଆଙ୍କ ମାନସିକତା। ଦ୍ୱିତୀୟରେ 18 ବର୍ଷରୁ କମ୍ ପିଲା ଯେଉଁମାନେ ମୋବାଇଲରେ ଗେମିଂ କରନ୍ତି ସେମାନଙ୍କର ବୌଦ୍ଧିକ ବିକାଶ ଭୀଷଣ ଭାବେ ପ୍ରଭାବିତ ହୋଇଥାଏ, ଆଉ ଏଭଳି ପିଲା ହିଂସାକୁ ବି ସାଧାରଣ ଘଟଣା ବୋଲି ଧରିନିଅନ୍ତି। ସେମାନଙ୍କର ସ୍ୱଭାବ ବି ବେଶ ଆକ୍ରାମକ ହୋଇଥାଏ। ତେଣୁ ଆମେ ଯେତେବେଳେ ଏକଥା କହୁଛୁ, ଆପଣ ନିଜ ଘରେ ଯଦି 18 ବର୍ଷରୁ କିଏ କମ୍ ପିଲା ଥିବେ ଆଉ ଲଗାତାର ମୋବାଇଲରେ ଗେମିଂ କରୁଥିବେ, ସେମାନଙ୍କର ବ୍ୟବହାର ଉପରେ ମଧ୍ୟ ଥରେ ନଜର ପକାଇ ନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଗୋଟିଏ ଷ୍ଟଡି ରିପୋର୍ଟ ଅନୁସାରେ ଭାରତରେ 6 ବର୍ଷରୁ କମ୍ ପିଲାଙ୍କ ସ୍କ୍ରିନ୍ ଟାଇମ୍ ବି 55 ମିନିଟ୍। ଏହା କେବଳ ଏଥିପାଇଁ କାହିଁକିନା ଆମ ଦେଶରେ ଅଧିକାଂଶ ବାପା ମାଆ ମୋବାଇଲ ଫୋନ୍ ଯୋଗୁଁ ପିଲାମାନଙ୍କ ଆଡ଼କୁ ଆସୁଥିବା ବିପଦ ସମ୍ବନ୍ଧରେ ଜାଣିନାହାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।